ବଦଳିଲା ଡିଜିସିଏର ଗାଇଡ୍ଲାଇନ୍, ଏଣିକି ବିମାନ ଉଡ଼ାଇପାରିବେ କିନ୍ନର। ତୃତୀୟ ଲିଙ୍ଗି ସମାଜକୁ ସମୃଦ୍ଧ କରିବାକୁ ସିଭିଲ ଆଭିଏସନ୍ର ନୂଆ ପଦକ୍ଷେପ। ଏଣିକି ପାଇଲଟ ହେବାକୁ ଇଚ୍ଛା କରୁଥିବା କିନ୍ନରଙ୍କ ସ୍ୱପ୍ନ ପୂରା ହେବ, ବିମାନ ଉଡ଼ାଇପାରିବେ କିନ୍ନର। ଏ ନେଇ ଡିଜିସିଏ ତରଫରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ କମର୍ସିଆଲ ପାଇଲଟ ହେବାକୁ ଇଚ୍ଛା କରୁଥିବା କିନ୍ନର ପ୍ରାର୍ଥୀମାନେ ଭାରତୀୟ ବାୟୁସେନାରେ ପାଇଲଟ ପଦବୀ ପାଇଁ ଆବେଦନ କରିପାରିବେ। ଦେଶରେ ପ୍ରଥମ ଥର ପାଇଁ ପାଇଲଟ ହେବାକୁ ଇଚ୍ଛା କରୁଥିବା କିନ୍ନର ଫିଟନେସ୍ ପାଇଁ ଏରୋମେଡିକାଲ ମୂଲ୍ୟାଙ୍କନ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ପଦକ୍ଷେପ ତୃତୀୟ ଲିଙ୍ଗି ସମାଜକୁ ସମୃଦ୍ଧ କରିପାରିବ ବୋଲି ସିଭିଲ ଆଭିଏସନ୍ ପକ୍ଷରୁ କୁହାଯାଇଛି। ଏହି ନିୟମ ଆଧାରରେ ପାଇଲଟ ଟ୍ରେନିଂ ପାଇଁ ପୂର୍ବରୁ ଆପ୍ଲାଏ କରିଥିବା କେରଳର ଆଡାମ ହାରି ଡିଜିସିଏ ତରଫରୁ ଦେଶର ପ୍ରଥମ କିନ୍ନର ପାଇଲଟ ରୂପେ ବିମାନ ଟ୍ରେନିଂ ପାଇଁ ଅନୁମତି ପାଇବାକୁ ଯାଉଛନ୍ତି। ଏହି ନିଷ୍ପତ୍ତିରେ ସେ ବହୁତ ଖୁସି ଥିବା ସହ କହିଛନ୍ତି ଯେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କ ପାଇଁ ଡିଜିସିଏ ପ୍ରଥମ ଥର ପାଇଁ ନିଜର ଆଭିମୁଖ୍ୟ ପରିବର୍ତ୍ତନ କରିଛି। ଏହା କେବଳ ପାଇଲଟ ହେବାକୁ ସ୍ୱପ୍ନ ଦେଖୁଥିବା ଅନ୍ୟ କିନ୍ନରଙ୍କୁ ଉତ୍ସାହିତ କରିବ ନାହିଁ, ବରଂ ସମ୍ପ୍ରଦାୟର ସମସ୍ତେ ନିଜ ପସନ୍ଦର କ୍ୟାରିୟର କରିବାକୁ ଉତ୍ସାହିତ ହେବେ। ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ପାଇଁ ଏହା ଏକ ବଡ଼ ବିଜୟ ବୋଲି ଆଦାମ ହାରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ।